ଆଜ୍ଞା, ଆଶା ଓ ବିଶ୍ୱାସ କି ଭୋଟର ସଂଖ୍ୟା ବା ପରସେଣ୍ଟେଜ ବହୁତ ଅଧିକା ହେବ, ଆଉ ଏତେ ଖରା ଗରମରେ ବି ଜନସାଧାରଣ ନିଜ ଘରୁ ବାହାରୁ ଆସିକି ଭୋଟ ଦେଉଛନ୍ତି। ନିଜର ଭୋଟ ହେଉଛି କ'ଣ ମାନେ ନିଜର ଅଧିକାର, ସାମ୍ବିଧାନିକ ଅଧିକାର। ଆମେ ଆମର ସରକାର ବାଛିପାରିବୁ, ଆମେ ଆମ ସରକାର ଯେଉଁଟାକୁ ବାଛିବାକୁ ଚାହୁଁନୁ ବା ପରିବର୍ତ୍ତନ ଚାହୁଁଛୁ ସେ ମଧ୍ୟ ଏଇଠି କରିପାରିବୁ। ତ ସେଥିପାଇଁକି ସବୁ ଭୋଟର୍ସ ମାନେ ଆସିଥାନ୍ତି, ଆଉ ଏ ଖଣ୍ଡିଏ ଭୋଟ ସିନା ଏକଦମ 6 ସେକେଣ୍ଡ ଭିତରେ କାମ ସରିଯାଏ, ବଟ୍ 5 ବର୍ଷ ପାଇଁକି ସେଇଟା ଆମକୁ ସାମ୍ନା କରିବାକୁ ପଡ଼େ। ତ ସମସ୍ତଙ୍କୁ ଅନୁରୋଧ କରିବି ଭୋଟ ଦେବାକୁ, ପ୍ଲିଜ୍ ଆସନ୍ତୁ ନିଜ ଘରୁ ଭୋଟ ଦିଅନ୍ତୁ, ଏବଂ ନିଜେ ବାଛିଥିବା ନେତାଙ୍କୁ ତାପରେ ଯଦି କୌଣସି ଅସୁବିଧା ଆପଣଙ୍କୁ ହୁଏ, କୌଣସି କାମ ଆପଣଙ୍କର ହେବାରେ ବିଳମ୍ବ ହୁଏ, ତାହେଲେ ଆପଣ ସିଧାସଳଖ ଭାବେ ତାଙ୍କୁ ପ୍ରଶ୍ନ ବି କରିପାରିବେ। ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୋଟ ସେମାନଙ୍କର, କାରଣ ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି ଏଥର ଯୁବପିଢ଼ି, ସେ ଭାଇ ହୁଅନ୍ତୁ ଭଉଣୀମାନେ ହୁଅନ୍ତୁ, ସେମାନେ ତ ନିହାତି ଆସିକି ଭୋଟ ଦେବା ଉଚିତ, କାରଣ ଯୁବପିଢ଼ିରୁ ସବୁ ରିଭଲ୍ୟୁସନ୍ ଆରମ୍ଭ ହୋଇଥାଏ ସବୁ ସମୟରେ ସବୁ କ୍ଷେତ୍ରରେ। ତ ଯଦି ଆମକୁ ଆମ ରାଜ୍ୟରେ ଆମ ଦେଶରେ ଗୋଟେ ପରିବର୍ତ୍ତନର ସ୍ୱର ଉତ୍ତୋଳନ କରିବାର ଅଛି, ଏବଂ ଆମ ରାଜ୍ୟକୁ ଆମ ଦେଶକୁ ସବୁଠୁ ଆଗରେ ନେବାର ଅଛି, ତାହେଲେ ଯୁବପିଢ଼ି ଯେଉଁମାନେ ବି ଘରେ ରହିଯାଇଛନ୍ତି ଏପର୍ଯ୍ୟନ୍ତ, ଖରାଫରାକୁ ଡରିବା ଦରକାର ନାହିଁ, ପଳେଇ ଆସନ୍ତୁ ବାହାରକୁ, ନିଜ ନିଜ ବୁଥ୍କୁ ଯାଆନ୍ତୁ, ଯେଉଁ ବୁଥ୍ରେ ଆସାଇଣ୍ଡ ଆପଣଙ୍କର ଭୋଟିଂ ଡେଟ୍ ନମ୍ବର ଥିବ, ଆସିକି ଭୋଟ ଦିଅନ୍ତୁ। ଆଉ ଏଇଭଳିଆ ଗୋଟେ ଇଙ୍କର ମାର୍କ ଯେତେବେଳେ ନିଜ ଆଙ୍ଗୁଠିରେ ନେଉଛନ୍ତି, ଗୋଟେ ସେଲ୍ଫି ଉଠାଇକି ସମସ୍ତଙ୍କୁ ଆପିଲ୍ କରନ୍ତୁ କି ସମସ୍ତେ ଭୋଟ ଦେବା ପାଇଁ, ଆଉ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରନ୍ତୁ। ଅତ୍ୟନ୍ତ ମାତ୍ରାରେ ଅଛି, ଏବଂ ଲୋକଙ୍କ ମନରେ ଯେଉଁ ପରିବର୍ତ୍ତନର ଭାବ ସେଇଟା ଆଜି ଜଳଜଳ ହେଇକି ଦେଖାଯାଉଛି। ଆଗାମୀ 4 ତାରିଖ 4 ଜୁନ୍ ଯେତେବେଳେ ନିର୍ବାଚନର ଫଳାଫଳ ବାହାରିବ, ସେତେବେଳେ ସବୁ ଜିନିଷ କ୍ଲିୟର ହୋଇଯାଇଥିବ, ସ୍ପଷ୍ଟ ଭାବରେ ସମସ୍ତଙ୍କ ସାମ୍ନାରେ ଆସିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।